ଶୁଭ ଅପରାହ୍ନ। ଆଜି ଆମର ହିନ୍ଦୁ ଧର୍ମର ମାଘ ମାସ ଭଳି ପବିତ୍ର ମାସର ପୂର୍ଣ୍ଣମୀ ଆସିବ ଆଉ ଗୋଟେ ସର୍ବସିଦ୍ଧି ଯୋଗ। ଏଭଳି ପବିତ୍ର ଦିନରେ ପବିତ୍ର ଆତ୍ମାମାନେ ଏକତ୍ରିତ ହୋଇଛନ୍ତି ସେଇ ମହାନ ବ୍ୟକ୍ତିତ୍ୱର ଆଲୋଚନା କରିବା ପାଇଁ, ଯିଏ ଆମକୁ ଛାଡ଼ି ଆଜି ଏକ ବର୍ଷ ହେଇଗଲା। ତେଣୁ ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧ ବର୍ଷରେ ଆମେ ଏଠି ଗଲା 3 ଘଣ୍ଟା ଧରି ତାଙ୍କର ଗୁଣଗାନ କରୁଛୁ ଆଉ ତାଙ୍କର ଦିଗନ୍ତ ଆତ୍ମା ପାଇଁ ଶ୍ରଦ୍ଧାଞ୍ଜଳି ଦେଉଛୁ। ଏଭଳି ଗୋଟେ ଆତ୍ମା ଭାବୁ, ସତ୍ୟ ଯୁଗରେ ଏଭଳି ଆତ୍ମା ଥିଲେ, ଆଜି କଳିଯୁଗରେ ଏଭଳି ଆତ୍ମା ମିଳିବା ଅସମ୍ଭବ। ଏକ ସରଳ, ସାଧାରଣ, ଅମାୟିକ, ଭକ୍ତବତ୍ସଳ, ପ୍ରଜାବତ୍ସଳ, ଲୋକବତ୍ସଳ, ସାହିତ୍ୟିକ ଆଉ ସର୍ବୋପରି ତାଙ୍କ ସନ୍ତାନ ବତ୍ସଳ। ସମସ୍ତଙ୍କୁ ସେ ନିଜର ପୁଅ ଭଳିଆ ଦେଖୁଥିଲେ। କାହା ପ୍ରତି ତାଙ୍କର କିଛି ଗୋଟେ ରୋଷ ନଥିଲା, ଗୋଟେ ଅଭିମାନ ନଥିଲା। ତେଣୁ ସେ ସବୁ ରଜଗୁଣର ଉପରେ ଥିଲେ। ତେଣୁ ଆମେ କହିବା ସେ ଜଣେ ସାତ୍ତ୍ୱିକ ବ୍ୟକ୍ତି। ତାଙ୍କର ଭଗବାନଙ୍କ ଉପରେ ବହୁତ ଆସ୍ଥା ଥିଲା ଆଉ ଭଗବାନଙ୍କର ଆଶୀର୍ବାଦରୁ ତାଙ୍କର ସ୍ୱର୍ଗପ୍ରାପ୍ତ ହେଇଥିବ ନିଶ୍ଚୟ। ଆଉ ସିଏ ଆମ ଜୀବନରେ ଗୋଟିଏ ଜ୍ୱଳନ୍ତ ତାରା ଭଳିଆ ସବୁବେଳେ ଝଲକୁଥିବେ। ଏହି ମଧ୍ୟ ମୁଁ ଭାବୁଛି ଏଇଟା ପସିବୁଲ୍, କାରଣ ତାଙ୍କର ଯାହା ଅବଦାନ ଅଛି ସୋସାଇଟି ପାଇଁ, ସେଇଟା କେବେ ସୋସାଇଟିରୁ ଲୋପ ପାଇବନି। ଧନ୍ୟବାଦ। ଏହା କହିବି, ସରଳ ଜୀବନଯାପନ କର, ସମସ୍ତଙ୍କୁ ଭଲ ପାଅ, ନିଜ କର୍ତ୍ତବ୍ୟ କର।